ନମସ୍କାର, ରିତୁ ହୋମଲି ଫ୍ଲେଭରକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର କ୍ରିସ୍ପି ମୋମୋ ରେସିପି। ଚାଲନ୍ତୁ ଏବେ ମୋମୋ ପାଇଁ ଚଟନି ବନେଇଦେବା। ସେଥିପାଇଁ ମୁଁ ନେଇଛି 3ଟି ଟମାଟର, 7-8ଟି ରସୁଣ ଆଉ ଲଙ୍କା 4ଟି। ଚାଲନ୍ତୁ ଏବେ ବଏଲ କରିଦେବା। ଦେଖନ୍ତୁ, ଏବେ ବଏଲ ହେଇଗଲାଣି। ଏବେ ଏହାର ଗୋଟେ ସ୍ମୁଥ ପେଷ୍ଟ ବନେଇଦେବା। ଏବେ ପ୍ୟାନରେ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ସେ କାଟି ରଖିଥିବା ଛୋଟ ଛୋଟ ଖଣ୍ଡ ରସୁଣକୁ ପକେଇଦେବା ଓ ଟମାଟୋ ପେଷ୍ଟ ଚଟଣିକୁ ପକେଇଦେବା। ସେଥିରେ 1 ସ୍ପୁନ୍ ସୋୟା ସସ୍ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଏବେ ଆମର ମୋମୋ ପାଇଁ ଚଟଣି ରେଡ଼ି ହେଇଗଲାଣି। ଏବେ ମୋମୋର ଡଫ୍ ବନେଇଦେବା। ସେଥିପାଇଁ ମୁଁ ନେଇଛି 250 ଗ୍ରାମ ମଇଦା। ସେଥିରେ କିଛି ଲୁଣ ଦେଇଦେବା ଓ ପାଣି ପକେଇକି ତାର ଡୋଫ୍ ବନେଇଦେବା। ତେଲ ଦେଇଦେଇକି ସେଟାକୁ ଘୋଡ଼େଇ ଦେବା। ଏବେ ଚାଲନ୍ତୁ ମୋମୋର ଷ୍ଟଫିଂ ବନେଇଦେବା। ଫାଷ୍ଟ ପତ୍ରକୋବିକୁ ଚପରରେ ଭଲସେ ଛୋଟ ଛୋଟ ଖଣ୍ଡ କରି କାଟିଦେବା। ଏବେ ଗାଜରକୁ ଛୋଟ ଛୋଟ ଖଣ୍ଡ କରିକି କାଟିଦେବା। ଏବେ ପିଆଜକୁ ଛୋଟ ଛୋଟ ଖଣ୍ଡ କରିକି କାଟିଦେବା ଏବଂ ପ୍ୟାନରେ ତେଲ ଗରମ କରି ସେଥିରେ କିଛି ରସୁଣ ପକାଇଦେବା ଆଉ କାଟି ରଖିଥିବା ପିଆଜ, ପତ୍ରକୋବିକୁ ପକାଇଦେବା, ଭଲ ଭାବରେ ଭାଜିଦେବା ଓ ଏଥିରେ ଗାଜରକୁ ବି ପକାଇକି ଭଲ ଭାବରେ ଭାଜିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା ଓ କିଛି ଗୋଲମରିଚ ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ସୋୟା ସକ୍ସ ପକାଇକି ଭଲସେ ଗୋଳେଇ ଦେବା। ଏବେ ମୋମୋର ଷ୍ଟଫିଂ ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ମୋମୋ ବନେଇବା। ଦେଖନ୍ତୁ, ଏବେ ମୋମୋ ରେଡ଼ି ହେଇଗଲାଣି। ଗୋଟେ ବାଉଲରେ ଏବେ କର୍ଣ୍ଣଫ୍ଲୋର 2 ଚାମଚ ନେଇଯିବା। ସେଥିରେ କିଛି ଲଙ୍କା ଗୁଣ୍ଡ ପକାଇକି ଗୋଳେଇ ଦେବା। ଏଠି ମୁଁ କର୍ଣ୍ଣଫ୍ଲେକ୍ସ ନେଇଯାଇଛି କୁରକୁରେ ହେବା ପାଇଁ। ଏଥିରେ ଏବେ ମୋମୋକୁ କର୍ଣ୍ଣଫ୍ଲୋର ପେଷ୍ଟରେ ଭଲ ଭାବରେ ଗୋଳେଇକି କର୍ଣ୍ଣଫ୍ଲେକ୍ସରେ ଗୋଳେଇ ଦେବା, ଭଲ ଭାବରେ ଛାଣିଦେବା। ଦେଖନ୍ତୁ, ପ୍ୟାନରେ ତେଲ ଗରମ ହେଇଗଲାଣି। ଏବେ ଛାଣିଦେବା। ଦେଖନ୍ତୁ, ଏବେ ରେଡି ହେଇଗଲା ଆମର କ୍ରିସ୍ପି ମୋମୋ। ଆପଣ ଏବେ ଘରେ ବନେଇକି ଏହାକୁ ଟେଷ୍ଟ କରନ୍ତୁ, ନିଜେ ଜାଣିପାରିବେ ଏତେ କ୍ରିସ୍ପି ହେଇଛି ମୋମୋ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆଶା କରୁଛି ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।